ଟ୍ରାଫିକ୍ ପାଇଁ ଆସିଲା ନୂଆ ନିୟମ। ଆଜିର ସମୟରେ ଆପଣ ଗାଡ଼ି ନିହାତି ଭାବରେ ଚଲାଉଥିବେ। ତେବେ ଏହି ଗାଡ଼ି ଚାଳକରେ ଧରା ପଡ଼ିଲେ ଆପଣଙ୍କୁ ପଡ଼ିପାରେ 25,000 ଟଙ୍କା ଆଉ ଆପଣଙ୍କ ଲାଇସେନ୍ସ ବି ହୋଇପାରେ ରଦ୍ଦ। ଆଉ ଏ ନେଇ ଜାରି ହେଲା ଏକ ନୂଆ ଅପଡ଼େଟ୍। ତେବେ ଆସନ୍ତୁ ଏବେଠୁ ଜାଣିନେବା। ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍କୁଲ ଛାତ୍ରଛାତ୍ରୀମାନେ ଗାଡ଼ି ଚଲାଉଛନ୍ତି କି? ଧରା ପଡ଼ିଲେ 25 ବର୍ଷ ପର୍ଯ୍ୟନ୍ତ ମିଳିବନି ଲାଇସେନ୍ସ। ଆସନ୍ତାକାଲିଠାରୁ ଯାଞ୍ଚ କଡ଼ାକଡ଼ି କରିବ ପରିବହନ ବିଭାଗ। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ଓ ମଦ୍ୟପ ଡ୍ରାଇଭରଙ୍କ ଉପରେ ରହିବ ନଜର। ଧରା ପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ସୂଚନା ଦେଲେ ପରିବହନ ବିଭାଗ। ତେବେ ଛାତ୍ରଛାତ୍ରୀମାନେ ଯଦି ଗାଡ଼ି ଚଲାଇବା ସମୟରେ ଧରା ପଡ଼ନ୍ତି, ତେବେ ସେମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ। ସେହିପରି ସେମାନେ ଚଳାଇବା ଗାଡ଼ିକୁ ଧରିବା ସହ 25,000 ଟଙ୍କା ଜୋରିମାନା ଆଦାୟ କରାଯିବ। କେବଳ ସେତିକି ନୁହେଁ, ଗାଡ଼ି ମାଲିକକୁ ମଧ୍ୟ ଗିରଫ କରାଯିବ ବୋଲି କଡ଼ା ନଜର ଦେଇଛନ୍ତି ପରିବହନ ବିଭାଗ ଆଉ ଏନ୍ସିଏସ୍ଓ ଅତିରିକ୍ତ କମିଶନର। ଆଉ ଇଏ ଥିଲା ଆଜିର ଏକ ବହୁତ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍